ମହାଭାରତ ଯୁଦ୍ଧ ସବୁଠୁ ବିନାଶକାରୀ ଯୁଦ୍ଧମାନଙ୍କ ଭିତରୁ ଗୋଟିଏ ବୋଲି ଧରାଯାଏ। ଏହି ଯୁଦ୍ଧରେ କୌରବମାନଙ୍କର ସବୁକିଛି ନଷ୍ଟ ହୋଇଯାଇଥିଲା। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ 100ଟି ପୁତ୍ରଙ୍କୁ ପ୍ରାଣ ହରାଇବାକୁ ପଡ଼ିଥିଲା। ମହାଭାରତ ଯୁଦ୍ଧ 18 ଦିନ ଓଳିଏ ଚାଲିଥିଲା। ମହାଭାରତ ଯୁଦ୍ଧରେ ଯେତେବେଳେ କୌରବ ସେନା ପାଣ୍ଡବ ସେନାଙ୍କ ଉପରେ ଭାରି ପଡ଼ିବାକୁ ଲାଗିଲେ, ପାଣ୍ଡବମାନେ ହାରିଯିବାର ଆଶଙ୍କା ଅନୁଭବ କଲେ। କାରଣ ପିତାମହ ଭୀଷ୍ମ ପାଣ୍ଡବ ସେନାଙ୍କ ଉପରେ ଲଗାତାର ଭାରି ପଡ଼ୁଥିଲେ। ଶ୍ରୀକୃଷ୍ଣଙ୍କ ମନରେ ସେତେବେଳେ ଗୋଟିଏ କଥା ଆସିଲା ଯେ ପିତାମହ ଭୀଷ୍ମଙ୍କୁ ପରାସ୍ତ କରିବା ପାଇଁ ଶ୍ରୀଖଣ୍ଡୀର ସାହାଯ୍ୟ ନେଇଥିଲେ। ଶ୍ରୀଖଣ୍ଡୀ ମହାଭାରତର ଗୋଟିଏ ରହସ୍ୟମୟ ପତ୍ର। ସେ ପୂର୍ବଜନ୍ମରେ ସ୍ତ୍ରୀ ଥିଲେ, ପରଜନ୍ମରେ ଶ୍ରୀଖଣ୍ଡୀ ନାରୀ ରୂପରେ ଜନ୍ମ ନେଇଥିଲେ ମଧ୍ୟ ପୁରୁଷ ହୋଇଯାଇଥିଲେ। ତେବେ କିଏ ଥିଲେ ସେହି ଶ୍ରୀଖଣ୍ଡୀ? ଭୀଷ୍ମ ପିତାମହ ଶ୍ରୀଖଣ୍ଡୀଙ୍କ ବିଷୟରେ ଦୁର୍ଯ୍ୟୋଧନକୁ କହିଥିଲେ, ଯେଉଁ ସମୟରେ ହସ୍ତିନାପୁରର ରାଜା ତାଙ୍କ ସାନ ଭାଇ ବିଚିତ୍ରବୀର୍ଯ୍ୟ ଥିଲେ, ସେହି ସମୟରେ ତାଙ୍କର ବିବାହ ପାଇଁ କାଶୀ ରାଜାଙ୍କର 3ଟି ପୁତ୍ରୀ ଅମ୍ବା, ଅମ୍ବିକା ଓ ଅମ୍ବାଳିକାଙ୍କୁ ହରଣ କରି ନିଆଯାଇଥିଲା। କିନ୍ତୁ ସେତେବେଳେ ଜଣାପଡ଼ିଲା ଅମ୍ବା ରାଜା ସାନୁଙ୍କୁ ପ୍ରେମ କରୁଛନ୍ତି। ସେହି ସମୟରେ ଅମ୍ବାଙ୍କୁ ସମ୍ମାନର ସହିତ ରାଜା ସାନୁଙ୍କ ପାଖକୁ ପଠାଇ ଦିଆଯାଇଥିଲା। କିନ୍ତୁ ରାଜା ସାନୁ ଅମ୍ବାଙ୍କୁ ଆପଣେଇବା ପାଇଁ ମନା କରିଦେଇଥିଲେ। ଏହାପରେ ଅମ୍ବା ଭୀଷ୍ମଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସ୍ଥିର କଲେ। ଅମ୍ବାଙ୍କର ସ୍ଥିତି ବିଷୟରେ ସେତେବେଳେ ରାଜଶ୍ରୀ ହ୍ରତପାହାନ ଜାଣିପାରିଲେ। ସେ ଅମ୍ବାଙ୍କୁ ପରଶୁରାମଙ୍କ ସହିତ ଦେଖା କରିବାକୁ କହିଲେ। ଅମ୍ବା ନିଜର ସହିତ ଘଟିଥିବା ସମସ୍ତ ଘଟଣା ବିଷୟରେ ପରଶୁରାମଙ୍କୁ କହିଥିଲେ। ସେହି ସମୟରେ ପରଶୁରାମ ଭୀଷ୍ମଙ୍କୁ ଅମ୍ବାଙ୍କ ସହିତ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଭୀଷ୍ମ ନିଜର ପ୍ରତିଜ୍ଞା ଯୋଗୁଁ ବିବାହ କରିବାକୁ ମନା କରିଦେଇଥିଲେ। ପରଶୁରାମ ଏହି କଥାରେ କ୍ରୋଧିତ ହୋଇ ଭୀଷ୍ମଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ସେହି ଯୁଦ୍ଧରେ ଭୀଷ୍ମ ପରଶୁରାମଙ୍କୁ ପରାଜିତ କଲେ। ଯୁଦ୍ଧ ସମାପ୍ତ ହେଲା ପରେ ଅମ୍ବା ଯମୁନା କୂଳରେ ତପସ୍ୟା କରିବାକୁ ଲାଗିଲେ। କାରଣ ସେ ଭୀଷ୍ମଙ୍କର ସର୍ବନାଶ କରିବାକୁ ଚାହୁଁଥିଲେ। ସେହି ତପସ୍ୟା ଅବସ୍ଥାରେ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ। ପରଜନ୍ମରେ ଅମ୍ବା ବତ୍ସ୍ୟ ଦେଶର ରାଜାଙ୍କର ସନ୍ତାନ ହୋଇ ଜନ୍ମ ନେଲେ। ଅମ୍ବା ନିଜର ପୂର୍ବଜନ୍ମ ବିଷୟରେ ଜାଣିଥିଲେ, ସେଥିପାଇଁ ସେ ଭୀଷ୍ମଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ପୁନର୍ବାର ତପସ୍ୟା କରିବାକୁ ଆରମ୍ଭ କରିଦେଲେ। ଏହିଥର ତାଙ୍କର ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇ ବରଦାନ ମାଗିବାକୁ କହିଲେ। ତାପରେ ଅମ୍ବା ଭୀଷ୍ମଙ୍କୁ ପରାଜୟ କରିବାର ବରଦାନ ମାଗିଥିଲେ। ଭଗବାନ ଶିବ ତାଙ୍କୁ କହିଥିଲେ ଯେ ତୁମର ଯାହା ଇଚ୍ଛା ଅଛି ତାହା ମାଗ। କିନ୍ତୁ ଅମ୍ବା କହିଥିଲେ, ମୁଁ ଗୋଟିଏ ନାରୀ ହୋଇ ଭୀଷ୍ମଙ୍କୁ କିପରି ପରାଜିତ କରିପାରିବି? ଏହାପରେ ଶିବ କହିଥିଲେ, ଅମ୍ବା ତୁମେ ଏହାର ପରଜନ୍ମରେ ପୁଣି ଥରେ ନାରୀ ହୋଇ ଜନ୍ମ ନେବ, କିନ୍ତୁ ଯୁବାବସ୍ଥା ଆସିବା କ୍ଷଣି ପୁରୁଷ ହୋଇଯିବ ଏବଂ ଭୀଷ୍ମଙ୍କ ମୃତ୍ୟୁର ତୁମେ ହିଁ କାରଣ ହେବ। ଏପରି ବରଦାନ ମିଳିବା ପରେ ଅମ୍ବା ଗୋଟିଏ ଚିତା ତିଆରି କରିଥିଲେ ଓ ଭୀଷ୍ମଙ୍କୁ ବଦ୍ଧ କରିବା ପାଇଁ ଅଗ୍ନିରେ ପ୍ରବେଶ କରିଗଲେ। ମହାଭାରତ କାଳରେ ଅମ୍ବା ରାଜା ଦ୍ରୁପଦଙ୍କ ସନ୍ତାନ ଶ୍ରୀଖଣ୍ଡୀ ରୂପରେ ଜନ୍ମ ନେଲେ। ଗୋଟିଏ ଯକ୍ଷ ଶ୍ରୀଖଣ୍ଡୀଙ୍କ ସହାୟତା କରିବା ଉଦ୍ଦେଶ୍ୟରେ ନିଜର ପୁରୁଷତ୍ୱ ତାଙ୍କୁ ଦେଇଥିଲା ଓ ତାଙ୍କ ସ୍ତ୍ରୀତ୍ୱ ସ୍ୱୟଂ ଧାରଣ କରିଥିଲା। ଯକ୍ଷ ଶ୍ରୀଖଣ୍ଡୀଙ୍କୁ କହିଥିଲା ଯେ ଯେତେବେଳେ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ ମୋର ପୁରୁଷତ୍ୱ ମୋତେ ଫେରାଇ ଦେବ। ଶ୍ରୀଖଣ୍ଡୀ ଏହିପରି କରିବେ ବୋଲି ବଚନ ଦେଇଥିଲେ। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ସେହି ସମୟରେ ପିତାମହ ଭୀଷ୍ମଙ୍କୁ ହରାଇବା ପାଇଁ ଶ୍ରୀଖଣ୍ଡୀ ଅର୍ଜୁନଙ୍କ ସହିତ ରଥ ଉପରେ ଚଢ଼ି ଭୀଷ୍ମ ପିତାମହଙ୍କ ଆଗକୁ ଚାଲି ଆସିଥିଲେ। ଭୀଷ୍ମ ପିତାମହ ନାରୀମାନଙ୍କ ଉପରେ ଅସ୍ତ୍ର ଉଠାଇବେ ନାହିଁ ବୋଲି ପୂର୍ବରୁ ପ୍ରତିଜ୍ଞା କରିଥିଲେ। ଶ୍ରୀଖଣ୍ଡୀ ନାରୀରୁ ପୁରୁଷ ହୋଇଥିବା କାରଣରୁ ଭୀଷ୍ମ ପିତାମହ ନିଜର ଅସ୍ତ୍ର ତ୍ୟାଗ କରିଥିଲେ। ସେହି ସମୟରେ ଅର୍ଜୁନ ଭୀଷ୍ମଙ୍କ ଉପରେ ସର ବର୍ଷା କରି ଭୀଷ୍ମଙ୍କୁ ପରାଜିତ କରିଥିଲେ। ଅର୍ଜୁନଙ୍କ ସର ବର୍ଷାରେ ଭୀଷ୍ମ ପିତାମହ ସରସଜ୍ଜାରେ ରହି ମହାଭାରତ ଯୁଦ୍ଧ ଦେଖିଥିଲେ। ଏହିପରି ଭାବରେ ଶ୍ରୀଖଣ୍ଡୀ ଭୀଷ୍ମ ପିତାମହଙ୍କ ମୃତ୍ୟୁର କାରଣ ହୋଇଥିଲେ।